ନମସ୍କାର। ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ୱି ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ, ଏବଂ ତା ସହିତ ମେଷ ରାଶିଠାରୁ ମୀନରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ, ଏବଂ ତା ସହିତ ଆଜି ଆମେ କଥା ହେବା ଦ୍ୱାଦଶ ଶନି କେଉଁଭଳି ଭାବରେ ଆପଣଙ୍କର ନଜର ଦୃଷ୍ଟିକୁ ପକାଇଥାନ୍ତି ବା ନଜର ଦେଇଥାନ୍ତି, ନଜର ଦୋଷ କିଭଳି ଭାବରେ ଦ୍ୱାଦଶ ଶନିରୁ ଆସିଥାଏ ସେ ବିଷୟରେ କଥା ହେବା। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ। ଆଜି ହେଉଛି 8 ତାରିଖ, ଜୁନ୍ ମାସ 2024 ମସିହା, ଶନିବାର ଅଛି। ଜ୍ୟେଷ୍ଠ ମାସର ଶୁକ୍ଳ ପକ୍ଷ ଅଛି, ଚନ୍ଦ୍ରମା ଅଛନ୍ତି ମିଥୁନ ରାଶିରେ, ତିଥି ହେଉଛି ଦ୍ୱିତୀୟା, ଦିନ 3:55 ପର୍ଯ୍ୟନ୍ତ ରହିଛି, ଏହାପରେ ଆସିବ ତୃତୀୟା ତିଥି। ଆଦ୍ରା ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି। ସକାଳ 8:28 ରୁ 10:07 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। କୌଣସି ଶୁଭ କାର୍ଯ୍ୟ ଏ ସମୟରେ ନ କରିବାଟା ଠିକ୍ ରହିବ। ଶୁଭ ସମୟ ହେଉଛି 8:57 ରୁ 3:42 ପର୍ଯ୍ୟନ୍ତ ରହିଛି, ସନ୍ଧ୍ୟା 7:04 ରୁ 7:47 ପର୍ଯ୍ୟନ୍ତ ରହିଛି, ରାତ୍ର 11:24 ରୁ 1:34 ପର୍ଯ୍ୟନ୍ତ ରହିଛି। ଏ ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ଭିଜି ବାଇଗଣ ଯଦି ଖାଦ୍ୟରେ ନ ନେଉଛନ୍ତି ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ଭଲ ରହିବ। 3:55 ପରେ ପୋଟଳ ଖାଦ୍ୟରେ ନେବେ ନାହିଁ। ବୃଷ ସିଂହ କନ୍ୟା ରାଶିର ଆଜି ଘାତବାର ଅଛି। କନ୍ୟା ରାଶିର ଆଜି ଘାତ ଚନ୍ଦ୍ର ଅଛି। ଚନ୍ଦ୍ର ସୁଧି ଯଦି ଦେଖିବା ତେବେ ମେଷ ରାଶି, ମିଥୁନ ରାଶି, ସିଂହ ରାଶି, କନ୍ୟା ରାଶି, ଧନୁରାଶି ଏବଂ ମକର ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ର ସୁଧି ରହିଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ, ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି ଅଫିସ୍ ଯିବେ, ଘରର ସପିଂ କରିବେ, ଆପଣଙ୍କ ବନ୍ଧୁଙ୍କ ପାଖକୁ ଯିବେ, ଛୋଟ ପାଖାପାଖି ଜାଗାକୁ ଆଜି ଯାତ୍ରା କରିବେ। ଛୋଟ କାର୍ଯ୍ୟ ଯେତେ ସବୁ ହେଇଛି, ଛୋଟ ଛୋଟ କାର୍ଯ୍ୟ ମାନେ କମ୍ ପରିଶ୍ରମ ହେଲା, କମ୍ ବାଟକୁ ଯିବାକୁ ହେଲା, ଯାଇକି 1 ଘଣ୍ଟା ଭିତରେ ସାରିକି ଆସିବେ, ଏସବୁ କାର୍ଯ୍ୟ ଆଜି ଆପଣଙ୍କର ଅତି ସୁରୁଖୁରୁରେ ହୋଇଯିବ। ଅନଲାଇନ୍ର ସପିଂ ଆଜି ବହୁତ ଭଲ ହେବ, ମୁଁ ଅନଲାଇନ୍ରେ ସପିଂ ମଧ୍ୟ କରିବେ। ସୋସିଆଲ୍ ମିଡ଼ିଆରେ ଆଜି ଆପଣ ବହୁତ ବିଜି ରହିବେ। ଆପଣଙ୍କର ଡେଲି ୱାର୍କ ଯେଉଁ ରହିଲା, ପ୍ରତ୍ୟେକଟି କାର୍ଯ୍ୟ ଆପଣଙ୍କର ସେଇଟା ସୁନ୍ଦର ଭାବରେ ହୋଇଯିବ। ଆପଣଙ୍କର ଯଦି ଏଜୁକେସନ୍ ରିଲେଟେଡ଼୍ କୌଣସି କାର୍ଯ୍ୟ ଆପଣ କରୁଛନ୍ତି, ଆପଣ ପିଲାଙ୍କୁ ପାଠ ପଢ଼ାଉଛନ୍ତି, ଆପଣଙ୍କର କୋଚିଂ ସେଣ୍ଟର ଅଛି, ଆପଣଙ୍କର କୌଣସି ଏଇଟା ଯଦି ଅଛି ଏ ବି ବହୁତ ଭଲ ରହିବ। ଯେଉଁମାନଙ୍କର କୌଣସି ବି ୱାର୍କସପ୍ ଅଛି, ବିଶେଷ ଭାବରେ ମୋବାଇଲ୍ର ଅଛି, ମୋବାଇଲ୍ ଦୋକାନ ବି ଅଛି, କ୍ୟାମେରା ରିଲେଟେଡ଼୍ କାର୍ଯ୍ୟ ଆପଣ କରୁଛନ୍ତି, ଆପଣ କୌଣସି ଡିଜିଟାଲ୍ର କାର୍ଯ୍ୟ କରୁଛନ୍ତି, ଏହା ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଅନେକ ପ୍ରକାରର ଖୁସି ଆପଣଙ୍କ ଭିତରକୁ ଆସିବ, ମନରେ ଶାନ୍ତି ବହୁତ ଅଧିକ ଆସିବ। କୌଣସି କାର୍ଯ୍ୟକୁ ଆପଣଙ୍କୁ ଦାୟିତ୍ୱ ଦିଆଯାଇଛି, ସେ ଦାୟିତ୍ୱକୁ ଆପଣଙ୍କୁ ବହୁତ ସର୍ଟ ଟର୍ମରେ କରିବାର ଅଛି, ବହୁତ ଗୋଟେ ଦିନ, ଦୁଇ ଦିନ, ଗୋଟେ ଦିନର କିଛି ସମୟ, ଏହା ଭିତରେ ଯଦି ଆପଣଙ୍କୁ କିଛି କାର୍ଯ୍ୟ ଦିଆହେଇଛି ଏହାକୁ ମଧ୍ୟ ଆପଣ ଅତି ଭଲ ଭାବରେ କରିପାରିବେ। ପଢ଼ାପଢ଼ି ବହୁତ ଭଲ ରହିବ, ଭାଗ୍ୟ ସାଥ ଦେବ, ଦୂରଯାତ୍ରା ସମ୍ବନ୍ଧୀୟ କାର୍ଯ୍ୟରେ ଆପଣ କିଛି ଟିକେଟ୍ କରିପାରନ୍ତି, ପୂଜାପାଠ ମଧ୍ୟ ବହୁତ ଭଲ ରହିବ, କମ୍ୟୁନିକେସନ୍ ଭଲ ରହିବ, ଫୋନ୍ରେ କାର୍ଯ୍ୟଗୁଡ଼ିକ ବହୁତ ଅଧିକ କରିବେ, ପଢ଼ାପଢ଼ି ମଧ୍ୟ ବହୁତ ବେଟର୍ ରହିବ, ଦାମ୍ପତ୍ୟ ଜୀବନ ଶୁଭ ରହିବ। ଖର୍ଚ୍ଚଟା ଯଦି ଆପଣଙ୍କର କୌଣସି ବିଶେଷ ଭାବରେ ଖର୍ଚ୍ଚର କିଛି ଗୋଟେ ରହିବନି, ବହୁତ ଅଧିକ ଆପଣଙ୍କର କିଛି ଖର୍ଚ୍ଚ ମଧ୍ୟ ହୋଇଯାଇପାରେ, ସେ ଗୋଟେ ଜିନିଷ କେବଳ ନଜର ଦେବେ। ଡେଲି ଡେଲିର କାର୍ଯ୍ୟକୁ ଠିକ୍ ଭାବରେ କରିବେ, ଖର୍ଚ୍ଚ ଗୋଟିକ କଣ୍ଟ୍ରୋଲ ଭିତରେ ରଖିବେ। ବ୍ୟାଙ୍କ ଯିବେ, ବ୍ୟାଙ୍କର କାର୍ଯ୍ୟ କିଛି ମାତ୍ରାରେ ହୋଇପାରେ, କିମ୍ବା ଆପଣଙ୍କର ଅନଲାଇନ୍ରେ ଆପଣଙ୍କର ଆକାଉଣ୍ଟକୁ କିଛି, ଯେଉଁଟା ଆପଣଙ୍କର ସେଭିଂ ଆକାଉଣ୍ଟ ଅଛି, ସେ ଆକାଉଣ୍ଟକୁ କିଛି ଅର୍ଥ ଆସିପାରେ, ବା କୌଣସି ଅନଲାଇନ୍ରେ ଆପଣ ତାକୁ ଜମା କରିପାରନ୍ତି, ବା ବ୍ୟାଙ୍କ ରିଲେଟେଡ଼୍ କିଛି କାର୍ଯ୍ୟ ଆପଣ କାହା ସହିତ କଥା ମଧ୍ୟ ହୋଇପାରନ୍ତି। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 3, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବୃଷ ରାଶି ଆଜି ନିଜ ଭିତରେ ବହୁତ ଗୁଡ଼ାଏ କାର୍ଯ୍ୟ କରିବାକୁ ଚାହିଁବେ,
ଆପଣ ଏବେ ଚାହିଁବେ ମୁଁ ପାଠ ପଢ଼ିବି, ପୁଣି ଚାହିଁବି ନାହିଁ ମୋତେ ଜବ୍ ଦରକାର, ପୁଣି ଚାହିଁବି ନାହିଁ ଅଫିସର କାର୍ଯ୍ୟ କରିବି, ପୁଣି ଚାହିଁବି ନାହିଁ ଏଇଠିକି ବୁଲିବାକୁ ଯିବି, ଏଇ ବ୍ୟକ୍ତିଙ୍କୁ ଭେଟିବାର ଅଛି, ମୋତେ କେଉଁ କାର୍ଯ୍ୟ ଆଗ କରିବେ କେଉଁଟା ପଛ କରିବେ, ଏମିତି ବିଭିନ୍ନ ପ୍ରକାରର କାର୍ଯ୍ୟ କରିବାକୁ ଆପଣଙ୍କ ଭିତରେ ଇଚ୍ଛା ହେବ, ବିଭିନ୍ନ ପ୍ରକାରର କାର୍ଯ୍ୟ କରିବାକୁ ଆପଣଙ୍କ ଭିତରେ ଆଗ୍ରହ ମଧ୍ୟ ହେବ, ବିଭିନ୍ନ ପ୍ରକାରର କାର୍ଯ୍ୟକୁ ଗୁରୁତ୍ୱ ଦେବାକୁ ଆପଣ ଚାହିଁବେ ଏବଂ ଏହା କରିବେ ମଧ୍ୟ। ଅନେକ ପ୍ରକାରର ଜିନିଷ ଯେଉଁଟାକି ଆପଣ ବ୍ୟବହାର କରୁଥିବା ଜିନିଷ, କେଉଁଟା ଏଇଟା କିଣି କିଣାକିଣି କରିବି କି ସେଇଟାକୁ କ'ଣ କରିବି, ମାନେ କେମିତି ନିଜ ଭିତରେ ନା ମାନେ 50 ଜିନିଷ ଆପଣଙ୍କ ଭିତରେ ଆସିବ, ବିଭିନ୍ନ ପ୍ରକାରର ଚିନ୍ତା, ମାନେ ଖାଦ୍ୟପେୟଠାରୁ ଆରମ୍ଭ କରିକି ବସିବାଠୁ ପିନ୍ଧିବାଠୁ ଘରକୁ ଜିନିଷ ଆଣିବାଠୁ ଅଫିସ୍ ଯିବାଠୁ ଏମିତି ବିଭିନ୍ନ ପ୍ରକାରର ଗୋଟେ ମାନେ ଯେମିତି ଖିଚିଡ଼ି, ଆଜି ଖିଚିଡ଼ିରେ କ'ଣ ସବୁ ପରିବା ପଡ଼ୁଛି କି ନାହିଁ, ସେଇଭଳି ଭାବରେ ଆପଣଙ୍କ ମନଟା ଆଜି ସେମିତି ହୋଇଯିବ। କିନ୍ତୁ ଖାଦ୍ୟକୁ ନେଇ କିଛି ଚିନ୍ତା ରହିବ, କୌଣସି ପସନ୍ଦର ଖାଦ୍ୟ ନ ମିଳିପାରେ ବା ଖାଦ୍ୟକୁ ଟେଷ୍ଟ ନ ମିଳିପାରେ ବା ଖାଦ୍ୟ ଖାଇଲା ପରେ ଦେହ ଖରାପ ହୋଇଯାଇପାରେ, ଏଭଳି କିଛି ଖାଦ୍ୟକୁ ନେଇ କିଛି ସିଚୁଏସନ୍ ଆପଣଙ୍କର ବିଗିଡ଼ି ଯାଇପାରେ। ଆପଣଙ୍କର ବାଣୀ ବହୁତ ଅଧିକ ପ୍ରଭାବିତ ରହିବ, ଆପଣଙ୍କର ମନ ଭିତରେ କିଛି ଦ୍ୱନ୍ଦ୍ୱ ବା କଷ୍ଟ ମଧ୍ୟ ରହିବ। ଲିକ୍ୱିଡ଼ କ୍ୟାସ୍କୁ ନେଇ ସମସ୍ୟା, ବାଣୀ ପ୍ରଭାବିତ, କଳାକ୍ଷେତ୍ର ଯଦି ଅଛନ୍ତି ଏହାକୁ ନେଇ ମଧ୍ୟ କିଛି ସମସ୍ୟା ଦେଖାଦେଇପାରେ। କୌଣସି ଏକ ଘଟଣା ବହୁତ ଦୂର ପର୍ଯ୍ୟନ୍ତ ଯେଉଁଟାକି ଆପଣଙ୍କୁ କଷ୍ଟପ୍ରଦ ରହିବ ବା ଆପଣଙ୍କୁ କଷ୍ଟ ଦେବ ଏହା ମଧ୍ୟ ଅଧିକ ମାତ୍ରାରେ ଦେଖାଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି କୌଣସି ବୟସ୍କ ବ୍ୟକ୍ତିଙ୍କୁ କିଛି ଖାଦ୍ୟ ଶ୍ରଦ୍ଧାର ସହିତ ଦିଅନ୍ତୁ, ଆବଶ୍ୟକ ଥିବା ବ୍ୟକ୍ତିକୁ। ଦିନ ଶୁଭ ରହିବ ଆପଣଙ୍କ ପାଇଁ। ମିଥୁନ ରାଶି, ଆଜି ମନ ବହୁତ ଖୁସି ରହିବ, ବହୁତ ଗୁଡ଼ାଏ କାର୍ଯ୍ୟ ନିଜର ଇଚ୍ଛା ଅନୁସାରେ କରିବେ, ଆପଣଙ୍କ ପାଖକୁ ପରିବାରର ସ୍ନେହ ଶ୍ରଦ୍ଧା ଆସିବ, ଅନେକ ଖୁସି ମଧ୍ୟ ଆପଣଙ୍କ ପାଖକୁ ଆସିବ, କିଛି ଧନ ଆସିବ, କିନ୍ତୁ 3-4 ଉପାୟରେ ଆପଣ ଆଜି ଅର୍ଥ ଖର୍ଚ୍ଚ କରିବେ। 3-4 ଜିନିଷ କିଣିଦେଲେ ବି 3-4 ୱେରେ ଧନ ଚାଲିଗଲା, କାହାକୁ ଲୋନ୍ କେଉଁଠି କ୍ଲିୟର କରିବେ, କାହାକୁ କେଉଁଠି ପେମେଣ୍ଟ କରିବେ, କାହାକୁ କେଉଁଠି ଗିଫ୍ଟ କରିବେ, ଏଭଳି ବିଭିନ୍ନ ପ୍ରକାରର ଖର୍ଚ୍ଚ ମଧ୍ୟ ରହିଛି ଆପଣଙ୍କ ପାଇଁ। କିନ୍ତୁ ଏମିତି ଦେଖିବାକୁ ଗଲେ ନିଜ ଉପରେ ମଧ୍ୟ ବହୁତ ଖର୍ଚ୍ଚ କରିବେ, ଆପଣଙ୍କର ବ୍ୟବସାୟ ଭଲ ରହିବ, କର୍ମକ୍ଷେତ୍ର ଭଲ ରହିବ, ଖର୍ଚ୍ଚ ଅଧିକ ରହିବ, ପାଠପଢ଼ା ଭଲ ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ, ପିତାଙ୍କ ଠାରୁ ବା ଆପଣଙ୍କର ସୋସାଇଟିରୁ ବା କୌଣସି ଗୁରୁଜନ ବ୍ୟକ୍ତିଙ୍କ ଠାରୁ ଆପଣଙ୍କୁ ବହୁତ ସାରା ଭଲ ପାଇବା ମିଳିବ, ଶ୍ରଦ୍ଧା ମିଳିବ, ଗୁରୁଜନଙ୍କର ଆଶୀର୍ବାଦ ମିଳିବ, ପୂଜା ପାଠ ଭଲ ଭାବରେ ବହୁତ ହେବ, ଆପଣଙ୍କର ସ୍ୱାସ୍ଥ୍ୟକୁ ନେଇ କିଛି ଚିନ୍ତା ମଧ୍ୟ ହୋଇପାରେ। ଆପଣ ପ୍ଲାନିଂ କରିବେ କୌଣସି ଜାଗାରେ ଡକ୍ଟରଙ୍କୁ ଦେଖିବା ପାଇଁ ବା ଯିବେ, କିଛି ବ୍ଲଡ୍ ଟେଷ୍ଟ ହେଲା, କିଛି ଗୋଟେ ଟେଷ୍ଟ ହେଲା, ଶରୀର ବଡ଼ିର କିଛି ଗୋଟେ ରିପୋର୍ଟ ଆସିବା, ଏସବୁ ମଧ୍ୟ କିଛି ଆପଣଙ୍କର ହୋଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 40% ଭାଗ୍ୟ ଆପଣଙ୍କ ସହିତ ରହିଛି। ତୁଳସୀ ବୃକ୍ଷ ମୂଳର ମାଟି ମଥାରେ ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ଆଜି ଖର୍ଚ୍ଚ ବହୁତ ରହିଛି, ମନ ଏପଟ ସେପଟ ହେବ, କୌଣସି କାର୍ଯ୍ୟ କରିବାକୁ ଇଚ୍ଛା ହେବନି, ମିଟିଂ ଭଲ ହେବନି, ଯାତ୍ରା ସମୟରେ କିଛି କଷ୍ଟ ରହିଛି, ବିଦେଶ ଯାତ୍ରା ପାଇଁ ଯଦି ଆପଣଙ୍କର ଭିସା ପାସପୋର୍ଟର କିଛି ସମସ୍ୟା ଦେଖାଦେଇପାରେ ବା ନିଜ ପରିବାରକୁ ଛାଡ଼ି ଯଦି ବାହାରେ ଅଛନ୍ତି ସେଠି କୌଣସି ସମ୍ମୁଖୀନ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି ବା କିଛି ସମସ୍ୟା ଆପଣଙ୍କୁ ଦେଖାଦେଇପାରେ। ମନରେ ଚିନ୍ତା ଆପଣଙ୍କର ବହୁତ ବଢ଼ିବ, ମନରେ କଷ୍ଟ ମଧ୍ୟ ବହୁତ ଅଧିକ ଆସିବ, ଅନେକ ସମସ୍ୟା, ଅନେକ ଚିନ୍ତା, ଅନେକ ଯନ୍ତ୍ରଣା ଆପଣଙ୍କୁ ଦେଖାଦେଇପାରେ ଏବଂ ତା ସହିତ ମନ ବିଚଳିତ ରହିବା, ଅର୍ଥ ଖର୍ଚ୍ଚ ହେବା, ଜାଣିଶୁଣି କୌଣସି ଜିନିଷରେ ବହୁତ କିଛି ଇନଭେଷ୍ଟ କରିବା, ଅର୍ଥ ଲସ୍ର ସମ୍ଭାବନା ରହିଛି, ପ୍ରୋବ୍ଲେମ୍ କିଛି ରହିବ, ଆଜି ରିଲେସନ୍ସିପ୍ର ବ୍ରେକଅପ୍ ଦେଖାଦେଇପାରେ, ପାଠପଢ଼ାର ଆଗ୍ରହ ଆସିବ ନାହିଁ, କର୍ମକ୍ଷେତ୍ର ନିଶ୍ଚୟ ଭାବରେ ବହୁତ ଭଲ ରହିଛି କିନ୍ତୁ ଖର୍ଚ୍ଚ ଅଧିକ ରହିବ, ମନମାଳିନ୍ୟ ଦେଖାଦେବ, ସମ୍ପର୍କର ତିକ୍ତତା, ଦାମ୍ପତ୍ୟ ଜୀବନର କଷ୍ଟ ମଧ୍ୟ ରହିଛି, କର୍ମକ୍ଷେତ୍ର ବହୁତ ଭଲ ରହିଛି। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 3, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ସିଂହ ରାଶି, ଆଜି ଆପଣଙ୍କର
କର୍ମକ୍ଷେତ୍ରରେ ବହୁତ ଶୁଭ ପରିବର୍ତ୍ତନ ଆସିବ। ଭାଗ୍ୟ ଆପଣଙ୍କର ସାଥ ଦେବ। କର୍ମକ୍ଷେତ୍ର ଭଲ ରହିବ। ଆର୍ଥିକ ସ୍ଥିତି ବହୁତ ସ୍ୱଚ୍ଛଳ ରହିବ। ଯେଉଁ ଅର୍ଥ ଆପଣଙ୍କର ବ୍ଲକ୍ ହୋଇଯାଇଥିଲା ବା ଆସିବାର ପ୍ରୋବ୍ଲେମ୍ ଥିଲା ତାହା ଆପଣଙ୍କ ପାଇଁ ବହୁତ ଖୁସି ଆଣିଦେବ ବା ଏହା ଆପଣଙ୍କୁ ଖୁସି ବହୁତ ଦେବ। ମନରେ ଶାନ୍ତି ବହୁତ ମାତ୍ରାରେ ଆସିବ। ଧନ ଆସିବ। ସମ୍ମାନ ବଢ଼ିବ। ଶିକ୍ଷା କ୍ଷେତ୍ର ବହୁତ ଉତ୍ତମ ରହିବ। ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣ ରହିବ। ଭାଗ୍ୟ ସାଥ ଦେବ। ଗୁରୁଜନଙ୍କର ଆଶୀର୍ବାଦ ମିଳିବ। ଉଚ୍ଚଶିକ୍ଷା ଥିବା ବାଧା ଆପଣଙ୍କର ଦୂର ହେବ। ସନ୍ତାନ ସୁଖ ମଧ୍ୟ ମିଳିବ। କିଛି ଅପରଚ୍ୟୁନିଟି ମଧ୍ୟ ଆପଣଙ୍କ ପାଖକୁ ଆସିବ। ସାହସ ଧୈର୍ଯ୍ୟ ମଧ୍ୟ ବଢ଼ିବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ। ଶୁଭ ଅଙ୍କ 9। 97% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଅତର ନିଜ ହାତ ପାପୁଲିରେ ଲଗାନ୍ତୁ। ଶୁଭଫଳ ପ୍ରାପ୍ତି ହେବ। କନ୍ୟା ରାଶି ଆପଣଙ୍କର କର୍ମମୟ ଜୀବନରେ ଆଜି ଆପଣ ବହୁତ ବ୍ୟସ୍ତ ରହିବେ। ଘର କାର୍ଯ୍ୟ ହେଉ ବା ବାହାର କାର୍ଯ୍ୟ ହେଉ, ଅଫିସ୍ କାର୍ଯ୍ୟ ହେଉ ବା ବିଜନେସ୍ କାର୍ଯ୍ୟ ହେଉ, ନିଜର ଛୋଟ ପିଲାର ଦାୟିତ୍ୱ ନିଅନ୍ତୁ ବା ହସ୍ପିଟାଲ ଯାଇକି ନିଜର ଚେକଅପ୍ କରାନ୍ତୁ। କୌଣସି ବି କାର୍ଯ୍ୟ ଯେଉଁଟା ଯାହାଙ୍କ ପାଇଁ ଯେମିତି ଇମ୍ପୋର୍ଟାଣ୍ଟ ରହିଛି ସେଇଭଳି ଭାବରେ କାର୍ଯ୍ୟ ସେମାନେ କରିବେ। ଆପଣଙ୍କର ଖୁସି ବହୁତ ଆପଣଙ୍କ ପାଖକୁ ଆସିବ। ଆପଣଙ୍କ ଭିତରେ ସମ୍ମାନ ବହୁତ ଅଧିକ ବଢ଼ିବ। ଆପଣଙ୍କର ସମ୍ମାନ ବହୁତ କେମିତି ବଢ଼ିବ, ଆପଣଙ୍କୁ ପବ୍ଲିକରୁ ସମ୍ମାନ ମିଳିବ। ଆପଣଙ୍କୁ କାର୍ଯ୍ୟଦକ୍ଷତା ବଢ଼ିବ। ପ୍ରମୋସନ୍ ର କିଛି ଖବର ଆପଣ ପାଇପାରନ୍ତି ବା ଆପଣଙ୍କର ଜବ୍କୁ ନେଇ ଯଦି କିଛି ଟେନସନ୍ ଥିଲା ସେ ଟେନସନ୍ରୁ ଆପଣ ବାହାରି ଆସିବେ। ଦିନ ବହୁତ ଭଲ ରହିଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ। ଶୁଭ ଅଙ୍କ 4। 97% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଲକ୍ଷ୍ମୀଙ୍କୁ ପେଡ଼ା ପ୍ରସାଦ ରୂପରେ ଲଗାନ୍ତୁ। ବହୁତ ଶୁଭଫଳ ପ୍ରାପ୍ତି ହେବ। ତୁଳାରାଶି ମନ ଠିକ୍ ରହିବ। ସ୍ୱାସ୍ଥ୍ୟ ବି ଠିକ୍ ରହିବ। ଭାଗ୍ୟ ସାଥ ଦେବ। ଦାମ୍ପତ୍ୟ ଜୀବନ ମଧ୍ୟମ ଧନ ରହିବ। ଶତ୍ରୁ ନାଶ ହେବେ। ଲଭ୍ ଲାଇଫ୍ ଭଲ ରହିବ। ଆପଣଙ୍କର ଅପରଚ୍ୟୁନିଟି ଆସିବ। ଭାଗ୍ୟ ମଧ୍ୟ ସାଥ ଦେବ। ଖୁସି ଆପଣ ବହୁତ ରହିବେ। ମନ ଭିତରେ ଶାନ୍ତି ବହୁତ ଆସିବ। ଅନେକ ଅପରଚ୍ୟୁନିଟି ଆପଣଙ୍କୁ ଅପେକ୍ଷା କରିଛି। କେଉଁ କାର୍ଯ୍ୟ କେଉଁ ଭାବରେ ହେବ ଏହା ମଧ୍ୟ ହୋଇପାରିବ। ଅନେକ ସମ୍ମାନ ଆପଣଙ୍କୁ ମିଳିବ। ଅନେକ କାର୍ଯ୍ୟରେ ଆପଣଙ୍କୁ ସଫଳତା ମଧ୍ୟ ମିଳିବ। ଖୁସି ମିଳିବ। ପ୍ରଶଂସା ବହୁତ କିଛି ଖୁସି ଆପଣଙ୍କୁ ଅପେକ୍ଷା କରିକି ରହିଛି। ମନ ଭିତରେ ଅନେକ ପ୍ରକାରର ଆନନ୍ଦ ଏବଂ ଖୁସି ରହିଛି। ପୂଜାପାଠ ବହୁତ ଭଲ ଭାବରେ କରିବେ। ଆପଣଙ୍କୁ ସ୍ନେହ ଶ୍ରଦ୍ଧା ଭଲ ପାଇବା ଗୁରୁଜନଙ୍କ ପାଖରୁ ମିଳିବ। ସମ୍ମାନ ମଧ୍ୟ ମିଳିବ ଛୋଟମାନଙ୍କ ପାଖରୁ। ଛୋଟ ପିଲା ଯେଉଁମାନେ ଅଛନ୍ତି ବା ଆପଣଙ୍କଠୁ ବୟସରେ ଯିଏ ସାନ ଅଛନ୍ତି ବହୁତ କିଛି ଘଟଣା ପରିପୂର୍ଣ୍ଣ ଭରପୁର ରହିବ ଆପଣଙ୍କ ପାଇଁ। ଅନେକ ସମ୍ମାନ, ଅନେକ ଭଲ ପାଇବା, ଅନେକ କିଛି ଖୁସି ଆଜି ଆପଣଙ୍କୁ ଅପେକ୍ଷା କରିଛି। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭରଙ୍ଗ ଧଳା। ଶୁଭ ଅଙ୍କ 6। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୁଜୁରାତି ମା ଲକ୍ଷ୍ମୀଙ୍କ ପାଖରେ ପ୍ରସାଦ ରୂପରେ ଲଗାନ୍ତୁ। ଶୁଭଫଳ ପ୍ରାପ୍ତି ହେବ। ଇଚ୍ଛା ରାଶି ମନ ଆଜି ବହୁତ ଦୁଃଖ ରହିବ। ବିଭିନ୍ନ ପ୍ରକାରର ଚିନ୍ତା ମନକୁ ଆସିବ। କେମିତି ଭାବରେ କୁଆଡ଼େ ଯିବି, କ'ଣ ପ୍ଲାନିଂ କରିବି, କେଉଁଠି ଯଦି ବାହାରକୁ ଯିବାକୁ ଥିବ ପ୍ୟାକିଂରେ ବ୍ୟସ୍ତ ରହିବେ, କେଉଁଟା କେମିତି କ'ଣ ଗୋଟେ ନା ଅର୍ଥଟା ଅଧିକ ଖର୍ଚ୍ଚ ହେବ। ଆପଣଙ୍କୁ କିଛି ଗୋଟେ ସିଚୁଏସନ୍ ବିଗିଡ଼ି ଗଲା ଭଳି ଲାଗିବ। କ'ଣ ଗୋଟେ ମନ କେମିତି ଆପଣଙ୍କର କଷ୍ଟ ରହିବ ବା କିଛି ଗୋଟେ ବିବାଦ ଦେଖାଦେବ ବା କିଛି ଗୋଟେ କଷ୍ଟ କିଛି ଗୋଟେ ଦେଖାଦେବ। ସମସ୍ୟା ଯୁକ୍ତ ରହିବ ଦିନଟି ଆପଣଙ୍କ ପାଇଁ। ମନଟା ଅଶାନ୍ତ ରହିବ। ମନ ଭିତରେ ଦ୍ୱନ୍ଦ୍ୱ ଲାଗି ରହିବ। ମନ ଭିତରେ କଷ୍ଟ ଲାଗି ରହିବ। ମନ ଭିତରେ ସମସ୍ୟା ଅଧିକ ଲାଗି ରହିବ। ଅନେକ କିଛି ଘଟଣାର ପୁନରାବୃତ୍ତି ହେବ। ଆଖିରେ ଲୁହ ଆସିପାରେ। ଚିଡ଼ଚିଡ଼ା ମନୋଭାବ ରହିବ। ଜିଦି ମଧ୍ୟ ଅଧିକ ଆସିପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ। ଶୁଭ ଅଙ୍କ 8। 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ବଜରଙ୍ଗ ବାଣ ପାଠ କରନ୍ତୁ। ଶୁଭଫଳ ପ୍ରାପ୍ତି ହେବ। ଧନୁରାଶି ବିଭିନ୍ନ ପ୍ରକାରର କାର୍ଯ୍ୟରେ ଆଜି ନିଜକୁ ସାମିଲ ରଖିବେ। ସମାଜର କାର୍ଯ୍ୟ କରିବେ, ପିଲାମାନଙ୍କ ପାଇଁ କାର୍ଯ୍ୟ କରିବେ, ନିଜ ପାଇଁ କାର୍ଯ୍ୟ କରିବେ, ଅଫିସର କାର୍ଯ୍ୟ କରିବେ, ପରିବାରର କାର୍ଯ୍ୟ କରିବେ, ସାଙ୍ଗସାଥିମାନଙ୍କର କାର୍ଯ୍ୟ କରିବେ। ତା ଭିତରେ ବି ଆପଣ ଖୁସି ମଧ୍ୟ ରହିବେ। ବିଜନେସ୍ ବହୁତ ଭଲ ହେବ। ଯେଉଁମାନେ ବିବାହ କରୁନାହାନ୍ତି ବିବାହର ପ୍ରସ୍ତାବ ଆସିପାରେ। ଉଚ୍ଚଶିକ୍ଷାରେ କିଛି ବାଧା ଥିଲା ତାହା ଦୂର ହେବ। ଶିକ୍ଷା ବ୍ୟବସ୍ଥା ଶୁଭ ରହିବ। କୌଣସି ଏକ ନୂତନ କାର୍ଯ୍ୟ ଆପଣ ଆରମ୍ଭ କରିପାରନ୍ତି। ପବ୍ଲିକ୍ କ୍ଷେତ୍ର ଆପଣଙ୍କ ପାଇଁ ବହୁତ ଭଲ ରହିଛି। ମନ ଭିତରେ କିଛି ଡାଉଟ୍ ଥିଲା ବା ମନ ଭିତରେ କିଛି ଆପଣଙ୍କର ଦ୍ୱନ୍ଦ୍ୱ ଥିଲା ସେ ଦ୍ୱନ୍ଦ୍ୱ ମଧ୍ୟ ଆପଣଙ୍କର ଦୂର ହୋଇଯିବ। ନୂଆ କିଛି ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ। କୌଣସି ସ୍ଥାନରୁ ଆପଣ ଡିସଚାର୍ଜ ହୋଇପାରନ୍ତି। ସ୍ୱାସ୍ଥ୍ୟ ଆପଣଙ୍କର ଠିକ୍ ହୋଇପାରେ କିନ୍ତୁ ଥଣ୍ଡା ଜନିତ ସମସ୍ୟା, ଯଦି ଥଣ୍ଡା ଆସ୍ତମା ଏସବୁ ପ୍ରୋବ୍ଲେମ୍ ଥିଲା ଏ ସମସ୍ୟା କିଛି ଦେଖାଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ। ଶୁଭ
ଅଙ୍କ 3 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ଗଣେଶଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ମନ ଭିତରେ ବହୁ ଡାଉଟ୍ ରହିବ, ମନ ଭିତରେ ବହୁତ କଷ୍ଟ ଆସିବ, ଶତ୍ରୁ ବୃଦ୍ଧି ହୋଇପାରନ୍ତି, ଲୋନ୍ର ଚିନ୍ତା ବଢ଼ିବ, ମନରେ କିଛି ଆଘାତ ବା କଷ୍ଟ ମଧ୍ୟ ଲାଗି ରହିବ, କେହି ଆପଣଙ୍କୁ ବିରୋଧ ମଧ୍ୟ କରିପାରନ୍ତି। କୌଣସି ଏକ ଜାଗାକୁ ବହୁତ ବାର ଯାତ୍ରା କରିବା ପରେ ଆପଣଙ୍କ କାର୍ଯ୍ୟରେ ସଫଳତା ପାଇନପାରନ୍ତି। ଗାଡ଼ି ସାଇକେଲ ଯଦି ଚଲାଉଛନ୍ତି, ଦେଖି ଯାଇ ଧୀରେ ସାଇକେଲ ଚଲାଇବେ। ଖାଲ ଜାଗା ବା ଉଚ୍ଚା ଜାଗାରେ ଆପଣଙ୍କର ସାଇକେଲ ଯଦି ଆପଣ ଚଲାଉଛନ୍ତି, ତେବେ କେମିତି ଭାବରେ ଅସୁବିଧା ନ ହେବ ସେଥିପ୍ରତି ଆପଣ ଧ୍ୟାନ ରଖିବେ। ହଠାତ୍ କି ଯୁକ୍ତିତର୍କ ବଢ଼ିପାରେ, ହଠାତ୍ କି କୌଣସି ଜାଗାରେ ଶତ୍ରୁ ସୃଷ୍ଟି ହୋଇପାରନ୍ତି, ବା ସେଇଭଳି ଭାବରେ କିଛି ରହିଛି ଆପଣଙ୍କର ମନର କିଛି ଚିନ୍ତା ରହିବ, ଆପଣଙ୍କର କଷ୍ଟ ମଧ୍ୟ କିଛି ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 4 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ବଗଲାମୁଖୀଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଢେର ସାରା ଖୁସି ଆସିବ। ଯେଉଁ ଜିନିଷରେ ପୂର୍ଣ୍ଣଚ୍ଛେଦ ପଡ଼ିଥିଲା ସେ ପୂର୍ଣ୍ଣଚ୍ଛେଦ ଉଠିଯିବ। ତିକ୍ତତା ଥିଲା, ସମ୍ପର୍କଟା ଭଲ ହୋଇକି ଫେରିବ। ଲଭ୍ ଲାଇଫ୍ ବହୁତ ଭଲ ରହିଛି। ଶିକ୍ଷା କ୍ଷେତ୍ର, କିଛି ଗୋଟେ ଏକ୍ସଟ୍ରା ନଲେଜ୍ ଆପଣ ଚାହୁଁଥିଲେ, ବା କୌଣସି ଜାଗାରେ ଆପଣ ଗୁରୁ କରିବାକୁ ଚାହୁଁଥିଲେ, ବା ସେଇ ଉପରେ ଆପଣଙ୍କର ପଢ଼ାପଢ଼ି ଥିଲା, ସେମିତି ସବୁ ଯେଉଁଟାକି ଆପଣଙ୍କ ପାଇଁ ବହୁତ ଖୁସି ଆଣିଦେବ। ଆପଣଙ୍କର ସମ୍ମାନ ବହୁତ ବୃଦ୍ଧି ହେବ, ମନରେ ଶାନ୍ତି ବହୁତ ଅଧିକ ଆସିବ, ପ୍ରତ୍ୟେକଟି କାର୍ଯ୍ୟରେ ଆପଣଙ୍କୁ ସଫଳତା ମଧ୍ୟ ମିଳିବ। ସମ୍ମାନର ଯୋଗ ରହିଛି, ପଦ ପଦବୀ ଆପଣଙ୍କୁ ମିଳିପାରେ, ସମ୍ମାନିତ ହୋଇପାରନ୍ତି। କୌଣସି ଭାବରେ ଆପଣଙ୍କୁ ଅତିଥି ରୂପରେ ଡକାଯାଇପାରେ, ଆପଣଙ୍କୁ ଆପଣଙ୍କର ଖୁସି ମଧ୍ୟ ମିଳିପାରେ। ଇ ବହୁତ ଭଲ ରହିଛି ଆପଣଙ୍କ ପାଇଁ। ମନରେ ଅନେକ ଇଚ୍ଛା ଅଭିଳାଷ ଆପଣଙ୍କର ପୂରଣ ହେବ, ଖୁସି ବହୁତ ଆପଣଙ୍କ ପାଖକୁ ଆସିବ, ଅନେକ ପ୍ରକାରର ସମସ୍ୟାରୁ ଆପଣ ନିଜକୁ ବାହାର କରିପାରିବେ। ଆଉ ଆପଣଙ୍କର ଶିକ୍ଷା କ୍ଷେତ୍ର ଭଲ ରହିବ, ଧନ ସମ୍ପତ୍ତି ଏସବୁ ଆପଣଙ୍କ ପାଖକୁ ଆସିବ। ଆପଣଙ୍କର ଲଙ୍ଗ୍ ଡ୍ରାଇଭ୍ ବହୁତ ଭଲ ରହିବ, ସପିଂ ଭଲ ରହିବ, ଏଣ୍ଟରଟେନମେଣ୍ଟ ଫିଲ୍ଡ ମଧ୍ୟ ବହୁତ ଭଲ ରହିବ। ଅନେକ ପ୍ରକାରର ଖୁସି ଆପଣଙ୍କ ପାଇଁ ଅଛି। ଯେଉଁ ଶତ୍ରୁ ଆପଣଙ୍କୁ ବହୁତ କଷ୍ଟ ଦେଇଥିଲେ ସେ ଆପଣଙ୍କୁ ଖୁସି ମଧ୍ୟ ଦେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମୟୂରପୁଚ୍ଛରେ ନିଜ ଶରୀରକୁ ଝାଡ଼ି ହୁଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ଯାତ୍ରା ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ସାଙ୍ଗସାଥିମାନଙ୍କ ସହିତ ବୁଲାବୁଲି ବହୁତ ଭଲ ଭାବରେ କରିବେ, କିଛି ନା କିଛି ଖୁସି ଆପଣଙ୍କ ପାଖକୁ ଆସିବ। ପାଠପଢ଼ା ବହୁତ ଭଲ ରହିବ, ଘର କାର୍ଯ୍ୟ କିଛି ଆରମ୍ଭ କରିପାରନ୍ତି, ଗାଡ଼ି କିଛି ବୁକ୍ କରିପାରନ୍ତି, ଅନେକ ସମସ୍ୟାର ସମାଧାନ ମଧ୍ୟ ଘଟିବ, ଅନେକ ଅପ୍ରୀତିକର ପରିସ୍ଥିତି ଘଟିଯାଇଥିଲା ତାର ସମାଧାନ ହେବ, କୌଣସି ଜାଗାରେ ସମ୍ପର୍କର ତିକ୍ତତା ଥିଲା ତାହା ମଧ୍ୟ ଫେରି ଆସିବ, ଉଚ୍ଚଶିକ୍ଷାର ବାଧା ଦୂର ହେବ। ଆପଣଙ୍କୁ ଆପଣଙ୍କର ଯଦି ହାର୍ଟର କିଛି ପ୍ରୋବ୍ଲେମ୍ ଥିଲା, ବା ଆପଣଙ୍କର କୌଣସି ପ୍ରକାରର ଚେକଅପ୍ ଥିଲା, କିଛି କୌଣସି ପ୍ରକାରର ହସ୍ପିଟାଲରେ ଆପଣ ଥିଲେ, ସେଥିରୁ ଆପଣ ବାହାରି ଆସିବେ, ବା ଆପଣ ସେଥିରୁ ଡିସଚାର୍ଜ ହେବା, ଆପଣଙ୍କର ଶରୀର ଠିକ୍ ରହିବା, ଏସବୁ ବହୁତ ଭଲ ରହିବ ଆପଣଙ୍କ ପାଇଁ। ହୃଦୟରୁ ଅନେକ ଜଣଙ୍କୁ ଆପଣ କ୍ଷମା କରିଦେବେ। ମାଆଙ୍କ ସହିତ ବୁଲାବୁଲି କରିବାକୁ ଯିବେ, ସ୍ଥାନ ପରିବର୍ତ୍ତନର ଯୋଗ ରହିଛି, ଫଟୋ ବହୁତ ଉଠାଇବେ, ଐତିହାସିକ ଜାଗାକୁ ଯିବେ, ଯାତ୍ରା ଶୁଭ ଏବଂ ତା ସହିତ ପ୍ରତ୍ୟେକଟି କ୍ଷେତ୍ରରେ ଆପଣଙ୍କୁ ସଫଳତା ରହିଛି। ଅନେକ ଖୁସି, ଅନେକ କିଛି ଡାଉଟ୍ ଆପଣଙ୍କର କ୍ଲିୟର ହେବ। କୌଣସି ଜାଗାରେ ଆପଣଙ୍କୁ କାର୍ଯ୍ୟର ବାଧା ଥିଲା, ବା ଆପଣଙ୍କୁ କୌଣସି ଜାଗାରେ କାର୍ଯ୍ୟର କଷ୍ଟ ଦିଆଯାଇଥିଲା, ବା କିଛି ପ୍ରେସର ଭିତରେ ଆପଣଙ୍କୁ ରଖାଯାଇଥିଲା, ସେ କାର୍ଯ୍ୟ ବା ସେ ପ୍ରେସର ଭିତରୁ ଆପଣ ବାହାରି ଆସିବେ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 4 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୋ ମାତାର ସେବା କରନ୍ତୁ, ଦିନ ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ଏ ଥିଲା ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହୋଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।